ଭୁବନେଶ୍ୱରରେ ହେବ ଦିବ୍ୟ ମହାକୁମ୍ଭ ମେଳା। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓଙ୍ଗ ନିବାସ ପକ୍ଷରୁ ଆସନ୍ତା ନଭେମ୍ବର 27ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଦିବ୍ୟ ମହାକୁମ୍ଭ ମେଳା ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ। ଓଡ଼ିଶାରେ ପ୍ରଥମ ଥର ପାଇଁ ବ୍ରହ୍ମକୁମାରୀଙ୍କ ଦ୍ୱାରା ଆୟୋଜିତ ଦିବ୍ୟ ମହାକୁମ୍ଭ ମେଳା ପ୍ରତ୍ୟେକ ଦିନ ସକାଳ 9 ଘଟିକାରୁ ରାତ୍ରି 9 ଘଟିକା ପର୍ଯ୍ୟନ୍ତ ଜାରି ରହିବ। ମେଳାର ଉଦ୍ଦେଶ୍ୟ, ଆକର୍ଷଣ ଏବଂ ଅନେକ ବିଷୟରେ ଓଙ୍ଗ ନିବାସର ସଞ୍ଚାଳିକା ବ୍ରହ୍ମାକୁମାରୀ ଗୀତା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଓମ୍ ଶାନ୍ତି। ବ୍ରହ୍ମାକୁମାରୀ ଗୀତା ଭଉଣୀ, ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଭୁବନେଶ୍ୱରରେ 27 ନଭେମ୍ବରରୁ 5 ଡିସେମ୍ବର ୟୁନିଟ୍ 9 ପ୍ରଦର୍ଶନୀ ପଡ଼ିଆରେ ଦିବ୍ୟ ମହାକୁମ୍ଭ ମେଳାର ଆୟୋଜନ କରାଯାଉଛି। ଏହି ମହାକୁମ୍ଭ ମେଳାର ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଲୋକଙ୍କୁ ଇଏ ମେସେଜ୍ ଦେବାକୁ ଅଛି କି ଆମେ ସମସ୍ତଙ୍କୁ ପରିବର୍ତ୍ତନ ହେବାର ସମୟ। ଆମେ ସମସ୍ତେ ନିଜ ଭିତରେ ଗୋଟେ ପରିବର୍ତ୍ତନ ଆଣିଲେ ଆମ ଭାରତ ଭୂମି ଯେଉଁ ଦେବଭୂମି ଥିଲା, ଭାରତ ଯେଉଁ ସ୍ୱର୍ଗ ଥିଲା, ପୁଣି ଥରେ ସେଇ ଦେବଭୂମି ହୋଇପାରିବ। ସେଥିପାଇଁ ଏ ମେଳାରେ ମୁଖ୍ୟ ଆକର୍ଷଣ ରଖାହୋଇଛି ଚୈତନ୍ୟ ଦେବୀ ଝାଙ୍କି। ଯେଉଁ ବ୍ରହ୍ମାକୁମାରୀ ଭଉଣୀମାନେ ରାଜଯୋଗ କରି ନିଜ ଜୀବନକୁ ଶ୍ରେଷ୍ଠ ବନାଉଛନ୍ତି ସେମାନେ ଦେବୀ ହୋଇକି ବସିବେ। ତାପରେ ଆକର୍ଷଣ ରହିଲା ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ଶାସ୍ତ୍ରରେ ଆମେ ଶୁଣିଥିଲେ ଅସୁର ଆଉ ଦେବତାମାନଙ୍କ ଭିତରେ ହେଇଥିଲା, ତ ସେ କେଉଁ ପାଣିର ସମୁଦ୍ର ନୁହେଁ। ପ୍ରତ୍ୟେକ ଦିନ ଆମ ମନ ଭିତରେ ଗୋଟେ ମନ୍ଥନ ଚାଲିଛି। ଯେତେବେଳେ ଆମେ ନକାରାତ୍ମକ ବିଚାର କରନ୍ତି ଆମ ଭିତରୁ ଗୋଟେ ନେଗେଟିଭ ଏନର୍ଜି ଫ୍ଲୋ ହୁଏ, ଯେଉଁଟା ହେଉଛି ବିଷ। ଯେତେବେଳେ ଆମେ ପଜିଟିଭ ଭାବନ୍ତି ସେତେବେଳେ ଆମ ଭିତରୁ ଗୋଟେ ପଜିଟିଭ ଏନର୍ଜି ଫ୍ଲୋ ହୁଏ, ତ ସେଇଟା ହେଲା ଅମୃତ। ଆଉ ଏଇ ମେଳାରେ ବିଭିନ୍ନ ପ୍ରକାର ଖେଳ ଅଛି। ଖେଳ ଖେଳ ଆଧାରରେ ଛୋଟ ଶିଶୁମାନଙ୍କ ଭିତରେ ଆମେ କେମିତି ଡିଭାଇନ୍ ଭର୍ଚୁସ୍କୁ ଭରିପାରିବା ତାର ଚେଷ୍ଟା କରାଯାଇଛି। ଆଉ ବିଶେଷ ରୂପରେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ଆମେ ସେମିନାର୍ସ ରଖିଛୁ। ଆମର ଯେଉଁ ବିଭିନ୍ନ ପ୍ରକାର ୱିଙ୍ଗସ୍ ରହିଛି, ଯେମିତି ଏଜୁକେସନ୍ ୱିଙ୍ଗସ୍, ମେଡ଼ିକାଲ ୱିଙ୍ଗସ୍, ଜୁରିଷ୍ଟ ୱିଙ୍ଗସ୍, ସବୁ ପ୍ରକାର ୱିଙ୍ଗସ୍ର ପ୍ରୋଗ୍ରାମ୍ ରଖାଯାଇଛି। ଆଉ ମେଳାରେ ମ୍ୟାଜିକ୍ ବି ଦେଖାଯିବ, ଯେମିତି ଆମେ ଗୋଟେ ମ୍ୟାଜିକ୍ସିଆନ୍କୁ ଦେଖୁଛେ ସେ ଗୋଟେ ଜିନିଷ ନେଇ ଆଉ ଗୋଟେ ଜିନିଷ ଦେଖେଇଥାଏ, ସେମିତି ସବୁଠାରୁ ସୁପ୍ରିମ୍ ମ୍ୟାଜିକ୍ସିଆନ୍ ହେଲେ ପରମାତ୍ମା। ଆଉ ପରମାତ୍ମା ଆସିକି ମ୍ୟାଜିକ୍ କ'ଣ କରୁଛନ୍ତି ନା, ଏ ପତିତ ଦୁନିଆକୁ ପାବନ କରୁଛନ୍ତି, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ତିଆରି କରିପାରୁଛନ୍ତି। ଏଇଭଳି ବିଭିନ୍ନ ପ୍ରକାରର ଭାବନାକୁ ନେଇ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଏ ସୁନ୍ଦର ମେଳାଟିକୁ ଆୟୋଜନ କରାଯାଇଛି। ଆମେ ଆଶା ରଖିଛୁ କି ଏହି ମେଳାରେ ପ୍ରତ୍ୟେକ ଦିନ 20-25,000 ଲୋକ ଆସିବେ, ଆମକୁ ସହଯୋଗ କରିବେ, ତାହେଲେ ଲକ୍ଷାଧିକ। ଭୁବନେଶ୍ୱର ଯେଉଁ ପପୁଲେସନ୍ 15-16 ଲକ୍ଷରୁ ଉର୍ଦ୍ଧ୍ୱ ଅଛି, ତ ସବୁ ଲୋକମାନେ ଆର ଲାଭ ନେଇପାରିବେ। 3 ନମ୍ବର ପଡ଼ିଆ ତ ଆମେ ସମସ୍ତେ ଜାଣିଛେ, ବହୁତ ବଡ଼ ଗ୍ରାଉଣ୍ଡ, ଆମେ ମିଡ଼ିଲ ପୋର୍ସନ୍ଟା ନେଇଛୁ। ଆଉ ନିଶ୍ଚୟ ସେଥିରେ ଫ୍ଲୋଟିଂ ରହିବ, ମାନେ ଦିନ ଭିତରେ ତ ଲକ୍ଷାଧିକ ଲୋକ ଙ୍କର ଆସିବା ଯିବା ଆରାମରେ ହେଇପାରିବ। ମର୍ଣ୍ଣିଂ 9ରୁ ରାତି 9 ପର୍ଯ୍ୟନ୍ତ ଏଇଟା ରଖାହେଇଛି, ତେଣୁ ଯାହାକୁ ଯେତେବେଳେ ବି ସମୟ ମିଳୁଛି ସମସ୍ତେ ଆସନ୍ତୁ, ଆର ପୂର୍ଣ୍ଣ ଲାଭ ଉଠାନ୍ତୁ। ଗୋଟେ ଥର ପାଇଁ ନିଜକୁ ନିଜେ ଚିହ୍ନିବାର, ନିଜକୁ ନିଜେ ଅନୁଭବ କରିବାର ସୁଯୋଗ ନିଅନ୍ତୁ। ଆଉ ଆପଣମାନଙ୍କୁ ଅମରନାଥ ଦର୍ଶନ କରିବା ପାଇଁ କେଉଁ ହିମାଳୟକୁ ଯିବାକୁ ପଡ଼ିବନି, ଆମର ପ୍ରଦର୍ଶନୀ ପଡ଼ିଆକୁ ଆସିକି ଅମରନାଥର ଦର୍ଶନ ସହିତ ପ୍ରକୃତ ଅମରନାଥ କିଏ, କ'ଣ ତାଙ୍କର କଥା, ଆକୁ ମଧ୍ୟ ବୁଝିପାରିବେ। ଭୁବନେଶ୍ୱର ଇପିଏରୁ ବୀରୁ ସାହୁ ଏବଂ ମଧୁସୂଦନ ସାହୁଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।